ଏ ଟୋକା ହେଇ ଟ୍ୟୁସନ ରେ କଣ ହେଇଛି ସତ କହ। କିଛି ନାହିଁ। କହିବୁ ନା କହିବୁ ନାହିଁ? କହିବି। ହଉ ତାହେଲେ କହ। ସମସ୍ତେ ପଢୁଥିଲା ବେଳେ ବାଦଲ ଜଟ ଭିଡି ଦେଲି। ତାପରେ କଣ ହେଲା? ସାରେ ଦେଖିଦେଲେ, ଗେଟ୍ ପର୍ଯ୍ୟନ୍ତ ଗୋଡେଇ ଗୋଡେଇ ବାଡେଇଲେ। ତାପରେ ତୁ କଣ କଲୁ? ତାପରେ ସାରଙ୍କ ଠାରୁ ବେତ ଛଡେଇ ଫୋପାଡି ଦେଲି। ତାପରେ ତୁ ତାଙ୍କୁ କଣ କହିଲୁ? ହେଇ ତାକୁ କଣ କହିଲୁ? ତାକୁ ବୋକି ଦେଲି। କଣ ପକେଇଲୁ? ସାରଙ୍କୁ ମୁଁ କହିଲି, ତୁ କଣ ଗେଳିଆଟା? ଦେଖ ଟୋକା, ତତେ ମୁଁ ଭଲରେ ବୁଝଉଛି। ଏ ଅଖାରେ କେତେ କିଲି ମାଉଁସ ଧରିବ? 20-30 କିଲୋ ମାଂସ ଧରିବ। ଠିକ ସେଇଭଳି ତତେ ଏଇ ଅଖାରେ ପୁରେଇ ଗାଡ଼ିଆକୁ ଫୋପାଡ଼ି ଦେବି।